सानू आई सानू दो कर दो मान जो कर दो और ये यार तो रिव्यू कर धीरे धीरे जो है la jar kumari guni pas bode pas ya la hier ya sih ya Beda. Sabura foto udah mati. जरा पड़ो खराब
ଭାଳବଂ ଭରାଣି କାହାର ମୋବାଇଲ ହଜି ଯାଇଛି ଚେକ୍ କରିଦିଅନ୍ତୁ ମୋବାଇଲ ଯାହାର ମୋବାଇଲ କାର୍ଯ୍ୟାଳୟ ପାଖରୁ ଆସି ନେଇଯିବେ ସବୁ ସଲା ଆଉ କୁଆଡେ ଏ କୁଲୁ ଭାଇ ସବୁ ସଲା ଆଉ କୁଆଡେ ନେବି ହଁ ସବୁ ହଁ ଏପଟ ଲାଇନ୍ କରିନି ଏପଟ ଲାଇନ୍ କରିନି ଖାଇବା ଆଡେ ପୁଣି ମୁଁ କହିବା ଖାଇବା ଆଡେ ତେରା ପ୍ରଶ୍ନ ହଁ ପ୍ରଶ୍ନ ଆଉନି କାମ ଏଇରା ଭଲ କାମ ଭଲ ଲାଗିଲା ଆଉ ପାଇଲ ତ পাইলে ପାୱାର ଅଫ୍ ନଥି ଗୋଟେ ଫଟୋ ଉଠାଇନି ଭିଡ଼ିଓଟା ଥିଲା ଯୋଉ ଆମର ଯୋଉ ଭାଇ ଯାଇଥିଲି ହଁ ସେ ଜାଣିଛି ବିକା ଭାଇ କିଏ ସେ ଜାଣିଛି କହିଲେ ତାକୁ ସେଣ୍ଡ କରିବେ ଆଉ ସେ ଚିହ୍ନିଛି ସୋନୁ ଭାଇ ଚିହ୍ନିଛି ବିକା ଭାଇ କହିଲେ ସେ ଜାଣିଯାଇଛି ବିକା ଭାଇ